ଆପଣମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁରଭି ପ୍ରୋଗ୍ରାମ ପ୍ରସ୍ତୁତି ସମ୍ପର୍କିତ କୁଇଜ୍, ଯାହା ଚତୁର୍ଥରୁ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର 10ଟି ପ୍ରଶ୍ନ ତା'ର ସମାଧାନ କିପରି ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥରୁ ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତିଦିନ ବିଡ଼ି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। କୁଇଜ୍ ସମ୍ପର୍କିତ ଗଣିତର ପ୍ରଶ୍ନ, ଯାହା ଚତୁର୍ଥରୁ ସପ୍ତମ ଶ୍ରେଣୀରେ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ସୁରଭି ପ୍ରୋଗ୍ରାମ ପ୍ରସ୍ତୁତି ସମ୍ପର୍କିତ 1 ନମ୍ବର ପ୍ରଶ୍ନ ରହିଛି, କ୍ଷୁଦ୍ରତମ ମୌଳିକ ସଂଖ୍୯ା କେତେ। ଆମର ମୌଳିକ ସଂଖ୍ୟା 2 ଆରମ୍ଭ। ମୌଳିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର କେବଳ ମାତ୍ର 2 ଗୁଣନୀୟକ ଯଥା 1 ଓ ସେହି ସଂଖ୍ୟା, ତାହା ମୌଳିକ ସଂଖ୍ୟା। ତେଣୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2, କାରଣ ମୌଳିକ ସଂଖ୍ୟା 2 ଆରମ୍ଭ, 2, 3, 5, 7 ଏହି କ୍ରମରେ। ତେଣୁ ସବୁଠାରୁ ସାନ ମୌଳିକ ସଂଖ୍ୟା ବା କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ତେଣୁ 1 ନମ୍ବର ପ୍ରଶ୍ନର ଉତ୍ତର ପାଇବା 2। ସେହିପରି 2 ନମ୍ବର ପ୍ରଶ୍ନ ରହିଛି, 2 ଓ 5 ଗୋସାଗୁ ଓ ଲସାଗୁ କେତେ। ଗୋସାଗୁର ପୁରା ନାମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଲସାଗୁର ପୁରା ନାମ ଲଘିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ହେଲା ସବୁଠାରୁ ବଡ଼, ଲଘିଷ୍ଠ ହେଲା ସବୁଠାରୁ ସାନ। ତେଣୁ 2 ଓ 5 ଗୋସାଗୁ ଅର୍ଥାତ୍ 2 ଓ 5 ଉଭୟ ମୌଳିକ ସଂଖ୍ୟା ହେତୁ ଏହାର ଗୋସାଗୁ ହେଉଛି 1। ସେହିପରି ଲସାଗୁ ଏହି ସଂଖ୍ୟା 2 ଗୁଣଫଳ ଅର୍ଥାତ୍ 2 × 5 = 10। ତେଣୁ ଉତ୍ତରେ ଆମେ ପାଇବା 2 ଓ 5 ଗୋସାଗୁ ହେଉଛି 1 ଓ ଲସାଗୁ 10। ସେହିପରି 3 ନମ୍ବର ପ୍ରଶ୍ନ ରହିଛି, 6 ପରିପୂର୍ଣ୍ଣ ସଂଖ୍ୟା କାହିଁକି। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ସଙ୍ଗେ ସମାନ, ତାହା ଏକ ପରିପୂର୍ଣ୍ଣ ସଂଖ୍ୟା। ଯେହେତୁ 6 ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6, ଏଗୁଡ଼ିକୁ ଯୋଗ କଲେ ଆମେ ପାଇବା 12। 6 2 କଲେ ପାଇବା 12। ତେଣୁ 6 ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝିବା, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ସଙ୍ଗେ ସମାନ, ତାହା ଏକ ପରିପୂର୍ଣ୍ଣ ସଂଖ୍ୟା। ତେଣୁ 6 ପରିପୂର୍ଣ୍ଣ ସଂଖ୍ୟା। ସେହିପରି 4 ନମ୍ବର ପ୍ରଶ୍ନ ରହିଛି, 1 ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ଆମେ ପ୍ରଥମେ 1 ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ସେଗୁଡ଼ିକୁ ଗୋଲ୍ କରିବା, ଅର୍ଥାତ୍ ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର କେବଳ ମାତ୍ର 2 ଗୁଣନୀୟକ 1 ଓ ସେହି ସଂଖ୍ୟା ନିଜେ ଥାଏ ତାହା ମୌଳିକ। ତେଣୁ 1 ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ଗୋଲ୍ କରି ଗଣନ କଲେ ପାଇବା, ଗଣିଲେ ଆମେ ପାଇବା 25। ତେଣୁ 1 ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, 25। ସେହିପରି 5 ନମ୍ବର ପ୍ରଶ୍ନ, ଆୟତ କ୍ଷେତ୍ରର ଦୈର୍ଘ୍ୟ 10 ପ୍ରସ୍ଥ 5 ହେଲେ କ୍ଷେତ୍ରଫଳ ପରିସୀମା କେତେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟିକୁ ମନେ ପକାଇବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଠାରେ ଦୈର୍ଘ୍ୟ ଅଛି 10 ଗୁଣନ ପ୍ରସ୍ଥ 5। ତେଣୁ କ୍ଷେତ୍ରଫଳ ହେଲା 50 ବର୍ଗ। ସେହିପରି ଆୟତ କ୍ଷେତ୍ରର ପରିସୀମା ସୂତ୍ରଟିକୁ ମନେ ପକାଇବା, ପରିସୀମା ସେସମାନ 2 ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ତେଣୁ 2 ଦୈର୍ଘ୍ୟ ହେଉଛି 10, ମିଶାଣ ପ୍ରସ୍ଥ 5, 15, 15 2 × 30। ତେଣୁ 5 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ 50 ବର୍ଗ ଓ ପରିସୀମା 30। ଏହିପରି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଚତୁର୍ଥରୁ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, ଯାହା ସୁରଭି 2023 କୁଇଜ୍ ଗଣିତ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ଉପାଦାୟ ହେବ। ସେହିପରି ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, ବର୍ଗକ୍ଷେତ୍ରର ବାହୁ 4 ହେଲେ କ୍ଷେତ୍ରଫଳ ଓ ପରିସୀମା କେତେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟିକୁ ମନେ ପକାଇବା, ବର୍ଗକ୍ଷେତ୍ରର 4 ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବା ବାହୁର ବର୍ଗ ଅର୍ଥାତ୍ 4 × 4 16 ବର୍ଗ। ସେହିପରି ବର୍ଗକ୍ଷେତ୍ରର ପରିସୀମା ସୂତ୍ରଟି ମନେ ପକାଇବା, ପରିସୀମା ସେସମାନ 4 ବାହୁର ଦୈର୍ଘ୍ୟ ଅର୍ଥାତ୍ 4 × 4 16। ତେଣୁ 6 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ଓ ପରିସୀମା 16।
ସେହିପରି ସାତ ନମ୍ବର ପ୍ରଶ୍ନଟି ରହିଛି, ବୃତ୍ତର ବ୍ୟାସ 9 ସେମି ହେଲେ ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ ଗୋଟିଏ ସମ୍ପର୍କ ରହିଛି, ବ୍ୟାସାର୍ଦ୍ଧ ବ୍ୟାସର ଅଧା ଓ ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ଯଦି ବ୍ୟାସ 9 ସେମି ତେବେ ବ୍ୟାସାର୍ଦ୍ଧ ହେବ ବ୍ୟାସ ହରଣ 2 ଅର୍ଥାତ୍ 9 ହରଣ 2 ବା 9ର ଅଧା 4.5 ସେମି। ସେହିପରି 8 ନମ୍ବର ପ୍ରଶ୍ନଟି ରହିଛି, ବୃତ୍ତର ବ୍ୟାସ ସେସମାନ ଡ୍ୟାସ ଗୁଣନ 2, ତାହେଲେ ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ତେଣୁ ଏଠାରେ ଆମେ ଲେଖିବା ଏଇ ଡ୍ୟାସରେ ବ୍ୟାସାର୍ଦ୍ଧ, ତେଣୁ ବ୍ୟାସାର୍ଦ୍ଧ ଗୁଣନ 2। ସେହିପରି 9 ନମ୍ବର ପ୍ରଶ୍ନ ରହିଛି, 9 ଗୋଟିଏ ଯୌଗିକ ସଂଖ୍ୟା କାହିଁକି? ଯୌଗିକ ସଂଖ୍ୟାର ସଂଜ୍ଞାକୁ ମନେ ପକାଇବା, ଯୌଗିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହା ଯୌଗିକ ସଂଖ୍ୟା। ଏଠାରେ 9ର 2ରୁ ଅଧିକ ଗୁଣନୀୟକ ଅଛି, ଅର୍ଥାତ୍ 1, 3, 9 ଏ 3ଟି ଗୁଣନୀୟକ 9ର ରହିଛି। ତେଣୁ 2ରୁ ଅଧିକ ଗୁଣନୀୟକ ଥିବାରୁ ଏହା ଗୋଟିଏ ଯୌଗିକ ସଂଖ୍ୟା ଅଟେ। ସେହିପରି 10 ନମ୍ବର ପ୍ରଶ୍ନ, 3ର ବର୍ଗ କେତେ? 3ର ବର୍ଗ ଅର୍ଥାତ୍ 3 ଗୁଣନ 3 ସେସମାନ 9। ତେଣୁ 10 ନମ୍ବର ପ୍ରଶ୍ନର ଉତ୍ତର ପାଇବା 9। ଏହିପରି ଆମେ ଗଣିତ କୁଇଜ୍ର ବିଭିନ୍ନ ଛୋଟ ଛୋଟ ଗଣିତ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିଅମରେ ପଢ଼ୁଥିବା ଚତୁର୍ଥରୁ ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।